नमस्कार ओडिशा प्राइम बुलेटिन को स्वागत करछि मु बापी एबे देखिबा संपूर्ण खबर बलांगीर टिटलागढ़ रास्तार जेतु मोटेल गुलीकांड घटी दुई जन युवक गुरुतर भावे आहत होती गुरुतर अवस्था रे तांकु बुल्ला मेडिकल को पठाई दिया जाइछि। तबे सूत्रर प्रकाश जे सुनु नामक युवक तांको बंधुक सह टिटलागढ़ रास्तार थिबा जेतु मोटेल को जाइथिले सेठारे खाइबा समय रे निज निज भितरे बचसा करथिले। ई समय रे तांको सह जाइथिबा जने युवक हठात एक बंधुक बाहर करी पांच राउंड गुली चलाना करथिले। गोटे गुड़ी छाती छुई आर पट को चली जाता बेले आउ गोटे गुड़ी अंटारे बाजि शरीर भितर रही जाता जमापड़ी। आसुथिले प्रोफेसर सर्जरी डिपार्टमेंट सर मुझे गोटे पेसेंटा गोटे एक्जामिन करी बुलेट बुलेट इंजोर होगी आसी ना हूँ दिलीप पट्टनायक तार दुई जगह गुड़ मड़ होती गोटे छाती से जोटा कि गुड़ीटा बाजे बाहर को पड़ी से छाती भेतर को गुड़ा जाए और सेकेंड इंजोर होती लेफ्ट साइड र अंटारे जोटा कि एंट्री अकाउंट अच्छी तार एक्जिट अकाउंट ना तो मैंने गोटा भितर अच्छी आज जोटा कि आगू कौन हो पाए असुविधा हो पाए बोले बुला को रिफर कर पदारे पड़ी बीजेडी गोष्ठी कंदल बेगुनिया रे बीजेडी रे विधायकों समर्थक माने सारु और बेगुनिया पर्यंत एक राली करिवार योजना थिबा बेले असंतुष्ट विरोधी गोष्ठी विधायकों विरोध करी एक विशाल राली आयोजन करथिले। परिस्थिति अणायत होबाकु जाउथिबा देखि स्थानीय प्रशासन उभय राली को बरखास्त कर 144 धारा लगाइथिले। फलरे उभय पक्ष तरफ राली रु ओहरिया को बाध्य होइथिले किंतु असंतुष्ट बीजेडी गोष्ठी कुशपला खेल पड़िया रे विशाल समावेश करथिले। विधायक जगदेव विरोधी को मनैवाक से ही सभा को जाता बेले असंतुष्ट गोष्ठी मान मन में कोहल्वा निया उग्र रूप नहीं विधायकों पानी पाउच और चेयर फोपाड़ी खबर पाई स्थानीय पुलिस घटनास्थल को जा विधायकों उधार करते तेरे अंपक्ष असंतुष्ट गोष्ठी अभोग कर विधायक को निमंत्रण ना जोर जबरदस्त समर्थक कर्मी सहित आसी रंधा खाद्य को नष्ट कर तबे अन्य पक्षरे बीजेडी रो एही गोष्ठी कंदल आगामी निर्वाचन समय रे कौन हेबो ताहाकु नै एबेठारु चर्चा जोर धरिलानी। बेगुनिया थाना अंतर्गत गेडिया पलिठारे मदक विरोध करी पाइकरापुर ग्रामर महिला माने खोरदार कंटिलो पर्यंत रास्ता को संपूर्ण रूपे बंद कर स्थानीय अंचल रे देसी मद कारबार होइथिबारु ग्रामर युवक माने मद पी मृत्यु मुखरे पडथुवा कहा जाइछि। एनै ग्रामर महिला माने उत्तेक्त होई रास्ता अवरोध करथिले जहाँफल दूर दूरांतर जातायात करुवा जानवाहन गुड़िक घंटा घंटा धरी रास्त अटकी रही था। तेज घटनास्थल में बेगुनिया पुलिस पहुंची महिला मान बुझासुझा करते महिला मैंने नाराज होते पर सेठाकर किसी समाजसेवी और पुलिस मिसी महिला मान प्रतिश्रुति देलापर रास्ता रोक अटि कटक जिला निश्चिंत कोइल ब्लॉक नेमाला थाना नरेंद्रपुर और काउड़ियापड़ा मध्य होता गंडगोल घटन आज शांति कमिटी गठन करटक उपजिलापा कटक एसपी निश्चिंत कोइल तहसिलदार स्थानीय अंचल बुद्धिजीवी और सरपंच समिति सभ्य प्रमुख बहु व्यक्ति उपस्थित थे। तेज पूर्व जो भाव दुई गाँ भर शांति और भाईचारा फेरी पाइब से नहीं नरेंद्रपुर पंचायत 20 गोटी वार्ड्रु 38 जन कर्मकर्ता को नहीं शांति कमिटी गठन कर तेज अंपक्ष नरेंद्रपुर अंचल 144 धारा जारी रही बेले काली समस्त स्कूल कॉलेज और दुकान बजार खोल बोली जिला प्रशासन पक्षर सूचना दी जाइए। अंपक्ष घटन अन्य अभियुक्त को तुरंत गिरफ्त करने एसपी प्रतिश्रुति समस्त सहमति सहयोग रहा तो जो मैंने से कार्यानुषान हो पंचायत साइरे समस्त जो भाईचारा संपर्क था संपर्क समस्ते बजाय रखापी समस्त निष्पत्ति मत प्रशासन प्रतिनिधि प्रतिश्रुति पाईगले दृढ़ कार्यानुषान ग्रहण कर प्रशासन सहयोग कर स्थानीय लोक मैंने बेस आग्रह प्रकाश करते शांति कमिटी आयोजन करने पर जो प्रयास जारी रही थी आज से सफल होगी भावु क्या समस्ते जाति धर्म निर्विशेष समस्ते सहयोग करतीश्रुति शांति वार्ता नहीं करथाशीघ्र शांति फेरी आसाटी कथा रही द्वंद रही से आलोचना कले शांति कमिटी निष्पत्ति यह एसपी महोदय सब कलेक्टर आमको प्रतिश्रुति देने जो मैंने दोष करते दृढ़ कार्यानुषान नि भविष्य आम नरेन्द्रपुर पंचायत रे आम भितर किसी दिदिन है जो गंडगोल चली
ଯାହା ପ୍ରତି ଆମର ଗୋଟାଏ ବିଶୃଙ୍ଖଳା ହେଇକି ଆମ ହିନ୍ଦୁ ମୁସଲିମ ଭାଇ ଭାଇ ଭିତରେ ଗୋଟାଏ ସମ୍ପର୍କ ଖରାପ ହେଇ ଆସୁଥିଲା, ଆଜି ଆମ ଚେୟାରମ୍ୟାନ ପୁନିଆ ଭାଇ ଆଉ ଆମ ଗିରିଶ ଭାଇ ଆମ ଏସପି ଆଉ ସବ୍ କଲେକ୍ଟର ତହସିଲଦାର ଏମାନଙ୍କ ଡିଏସପି ଏମାନଙ୍କ ଗତ ରାତିରେ କଳାହାଣ୍ଡି ଜିଲ୍ଲା ମୋ ରାମପୁର ଟାଉନ୍ ସ୍ଥିତ ଅମୀୟ ମୋବାଇଲ ଜୋନ୍ର ଆଜବେଷ୍ଟ ଖୋଲି ଚୋରମାନେ ଦୋକାନରେ ପଶି ଟପ୍ଅପ୍ କାର୍ଡ, ମେମୋରି, ମୋବାଇଲ ଚାର୍ଜର, ମୋବାଇଲ କଭର ତଥା ଅନ୍ୟାନ୍ୟ ଦାମୀ ଜିନିଷ ଧରି ଚମ୍ପଟ ମାରିଛନ୍ତି। ତେବେ ଦୋକାନୀଙ୍କ କହିବା ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ସକାଳୁ ଖବର ପାଇ ମୋ ରାମପୁର ଥାନା ଅଧିକାରୀ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିବା ସହ ଜଣକୁ ପଚରାଉଚରା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଓଳିଆ ଗ୍ରାମରେ ଆଜି ଅପରାହ୍ନରେ ମଦ ବ୍ୟବସାୟ ବିରୋଧରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଓଳିଆ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ସାମିଲ ହୋଇ ମଦ ବ୍ୟବସାୟ ବିରୋଧରେ ନାରାବାଜି କରିଥିଲେ। ତେବେ ସୂଚନା ମୁତାବକ ଓଳିଆ ଗ୍ରାମର ଭୀମସନ ସେଠୀ ଓ ଗୁଣ୍ଡିଚା ସୂତାର ଏହି ଦୁଇଜଣ ଦୀର୍ଘ ଦିନ ହେବ ଚୋରାରେ ମଦ ବ୍ୟବସାୟ କରିଆସୁଛନ୍ତି। ତେବେ ମଦ ବ୍ୟବସାୟ ଫଳରେ ପାରିବାରିକ ଅଶାନ୍ତି ଓ ଛୋଟମୋଟ ଗଣ୍ଡଗୋଳ ସୃଷ୍ଟି ହେଉଛି। ମଦ ବ୍ୟବସାୟ ବନ୍ଦ କରିବାକୁ ଅଗଷ୍ଟ 15 ତାରିଖରେ ତାଙ୍କୁ ସୂଚନା ଦେଇଥିଲେ ଶତାଧିକ ମହିଳା। ସେମାନେ ପୁଣି ବ୍ୟବସାୟ ଆରମ୍ଭ କରିଦେଇଥିବା ପରେ ଆଜି ଶହ ଶହ ମହିଳା ସେମାନଙ୍କ ଦୋକାନ ଆଗରେ ହୋହାଲ୍ଲା କରିଥିଲେ। ମଦ କିଏ ବିକୁଛି? ଭୀମସେନ ସେଠୀ। ଆପଣ କ'ଣ ପାଇଁ ଏଠି କ'ଣ ଚାହୁଁଛନ୍ତି? କ'ଣ ମଦର ବନ୍ଦ ହଉ, 3 ଥର ନୋଟିସ ଦେଇଛୁ, ତାପରେ ବି ବିକୁଛି। ଏବେ ଯଦି ବନ୍ଦ କରିବୁ ବନ୍ଦ ନହେଲେ ତାପରେ ଆମେ ଭଙ୍ଗା ରହିଯିବା, ଆମର ଯାହା ଷ୍ଟେପ୍ ନେବା କଥା ନେଇଯିବୁ। ଅଗଷ୍ଟ 15 ତାରିଖ ଦିନ ଦେଉଳପଡ଼ା ପଞ୍ଚାୟତରେ ଆମର କଥା ହେଲା, ଆମ ପଞ୍ଚାୟତରେ ଆମେ ସ୍ତ୍ରୀ ଲୋକମାନେ ମଦ ରଖି ଦେବୁ ନାହିଁ। ତାପରେ ଆମେ ଆସି ଆମ ଗାଁର ଆମ ଓଳିଆ ଗ୍ରାମର 2 ଜଣ ମଦ ବିକ୍ରି କରୁଥିଲେ, ଜଣେ ଭୀମସେନ ସେଠୀ ଆଉ ଜଣେ ଭାନୁଆ, 2 ଜଣଙ୍କୁ ଆମେ ବନ୍ଦ କରିଗଲୁ ଯେ ତମେମାନେ ଆଉ ମଦ ବିକ୍ରି କର ନା, ଯାହାଫଳରେ କି ଆମ ଗାଁର ଛୋଟ ଛୋଟ ପିଲାମାନେ ବି ମଦ ପିଉଛନ୍ତି, କିନ୍ତୁ ସିଏ ଆମ କଥା ନ ଶୁଣି ପୁଣି ପୁନର୍ବାର ମଦ ବିକୁଛନ୍ତି। କିନ୍ତୁ ଆମେ ଆସି ପଚାରିଲେ କହୁଛନ୍ତି ଯେ ନା ଆମେ ମଦ ବିକ୍ରି କରୁନୁ, ଆମେ 2 ଥର ବନ୍ଦ କଲୁ, 3 ଥରକୁ ଆସିଛୁ, 3 ଥର ପରେ ଆଉ 4 ଥର ଯଦି ଆସିବୁ ଏମାନଙ୍କ ଉପରେ ଆମେ ଷ୍ଟେପ୍ ନେବା ପାଇଁ ଆସିବୁ, ଆଉ ଆସିବୁନି ସେମାନଙ୍କୁ ପଚାର। କେନ୍ଦୁଝର ସଦର ଥାନା ଲେଙ୍କ ଢାଗର ନିକଟରେ ଏକ ଟ୍ରକ୍ ପଛରେ କାର୍ ଧକ୍କା ଦେବାରୁ କାର୍ରେ ଥିବା 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର 3 ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ନୂଆମୁଣ୍ଡି ଅଞ୍ଚଳରୁ 3 ଜଣ ଯୁବକ ଏକ କାର୍ରେ ପୁରୀ ଯାଉଥିଲେ। ଲେଙ୍କଡ଼ା ଘର ନିକଟ ସମ୍ମୁଖରେ ଯାଉଥିବା ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ କାର୍ଟି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇଥିଲା, ଫଳରେ କାର୍ରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ନୂଆମୁଣ୍ଡି ଅଞ୍ଚଳର ଜଗେଶ୍ୱର ରାଓ, ସମୀର ପ୍ରଧାନ, ମୋହନ ସାଦଲ ବୋଲି ଜଣାପଡ଼ିଛି। ସେ ସଡନ୍ ବ୍ରେକ୍ ପଡ଼ିଲା, ସେ ଆଗକୁ ଯାଉଥିଲା, ଆମେ ତା ସାଇଡ଼ରେ ଯାଉଥିଲୁ ହେଲା, ତ ସେ ସଡନ୍ ବ୍ରେକ୍ ପଡ଼ିଲା ଆଉ ତା ଡ୍ରାଇଭର ଦୌଡ଼ିକି ପାର ହେଇଗଲା। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସଠିକ୍ ଭାବେ ମିଳୁନଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଭାବେ ପରିଚିତ ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଅଞ୍ଚଳରେ। ସ୍ୱାସ୍ଥ୍ୟ ସେବା ଏହି ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜନସାଧାରଣ କୌଣସି ରୋଗରେ ପୀଡ଼ିତ ହେଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହାକି ଏହି ଅଞ୍ଚଳଠାରୁ 40 କିଲୋମିଟର ଦୂର। ଅନ୍ୟପକ୍ଷରେ ନିକଟସ୍ଥ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହାଠାରୁ 12 କିଲୋମିଟର ଦୂରରେ ହୋଇଥିବା ବେଳେ ରାତିରେ କୌଣସି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଏବଂ ଗର୍ଭବତୀ ମହିଳା ଏହି ଅଞ୍ଚଳ ଜଙ୍ଗଲ ପାହାଡ଼ଗରା ହୋଇଥିବାରୁ ଯିବାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେବେ ଅନ୍ୟପକ୍ଷରେ କୌଣସି ବିପଦକୁ ମୁଣ୍ଡାଇ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ଏହା ସମସ୍ୟା ଭିତରେ ଥିବାରୁ ଏଠାରେ କୌଣସି ସୁବିଧା ମିଳୁନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ ଇସ୍ୟୁ ହେଲା ଏଠି କନ୍ୟା ଭ୍ରୂଣ ହତ୍ୟା ନୟାଗଡ଼ ଜିଲ୍ଲାରେ। କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ମାନେ ଏବେ ଗୋଟେ ଛୋଟ ପିଲା ବି ମରିଯାଇଥିଲା, ଠିପି ଫୁଳ ଖାଇ ଆପଣ ଜାଣିଥିବେ। ଏତେ ବଡ଼ ଇସ୍ୟୁ ହେଲା ପରେ ବି ନୟାଗଡ଼ର ସ୍ୱାସ୍ଥ୍ୟ ସମସ୍ୟା କିଛି ସୁଧୁରୁନି। ବିଶେଷ କରି ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ଘଟିଛି ସେ ବିଷୟରେ ଆମେ ବହୁତ ଦୁଃଖିତ ଏବଂ ଚିନ୍ତିତ ମଧ୍ୟ। କି ପ୍ରକାର ତରିକା ନେଲେ ହେବ? ଆମେ ଦୀର୍ଘଦିନ ଲାଗି ରହିଛୁ 1993 ଏଇ କୁଳାସର ଅଞ୍ଚଳ, କେବଳ ନୁହଁ କୁଳାସର ସହିତ ଆମର ପଡ଼ୋଶୀ ସାନପଦର ପଞ୍ଚାୟତର ବାୟାପାଲି ବିଶ୍ୱନାଥପୁର, ଆମର ପୂର୍ବରେ ଥିବା ଗୋପାଳପୁର ପଞ୍ଚାୟତ ମେଡ଼ିକାଲ ନାହିଁ, ମେଡ଼ିକାଲ ପାଇଁ ଆମେ ବହୁତ ହଇରାଣ ହେଉଛୁ, ସେଥିପାଇଁକି ଆମେ ମେଡ଼ିକାଲ ପାଇଁ ଚାହୁଁଛୁ। ମାନେ ଏଠି ବହୁତ ଅସୁବିଧା ହେଉଛି, କ'ଣ ଯେଉଁଠି ଏଠି ଯେଉଁ
ଡେଲିଭରି କେସ୍ ଇଏ ହେଉଛି, ଆମେ ଦୂର ବାଟକୁ ଯିବାକୁ ପଡ଼ୁଛି, ଦଶ ବାର କିଲୋମିଟର ଯିବାକୁ ପଡ଼ୁଛି, ଯଦି ସେଠି ନେଉଛି ସିଏ ବି ଇଏ କରିଦେଉଛନ୍ତି, ଯେ ଖୋର୍ଦ୍ଧା ଭୁବନେଶ୍ୱର ଇଆଡ଼େ ବି ଛାଡ଼ି ଦେଉଛନ୍ତି, କି ସାପ କାମୁଡ଼ା କି ଝାଡ଼ା ବାତି ଯାହା କିଛି ଛୋଟ ଛୋଟ ରୋଗ ହେଲେ ବି ଆମେ ବି ଦୂର ବାଟ ଯିବାକୁ ଇଏ ହେଉଛୁ, କିନ୍ତୁ ଆମେ କିଛି ବ୍ୟବସ୍ଥା ସୁରକ୍ଷା ପାଉନୁ। ମେଡିସିନ୍ ସେଣ୍ଟର ଗାଇନିପେଡ଼ିଟ୍ରି ଚାରିଟା ସ୍ପେଶାଲିଷ୍ଟ କୋଚ୍, ଜଣେ ଏମ୍ ଆଇ ସି ମେଡ଼ିକାଲ ଇନଚାର୍ଜ ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି। ସେଥିରୁ ଆମେ ଏମ୍ ଆଇ ସିରୁ ଏବଂ ଜଣେ ଗାଇନିକ ସ୍ପେଶାଲିଷ୍ଟ ସେଣ୍ଟର କଣ୍ଟାକ୍ଟ କରିଦେଇଛୁ ଆଉ ଆୟୁଷ ଶର୍ମ ବି ଆମେ ମେଟ୍ କରିଛୁ। ଆଉ ନୂଆପଡ଼ା ଜିଲ୍ଲା ସଦର ଥାନା ନିକଟସ୍ଥ ସାରାବଙ୍ଗ ନିକଟରେ ଥିବା ଜୋଙ୍କ ନଦୀ ପୋଲରେ ପାଣି ସ୍ରୋତରେ ରବିବାର ରାତିରେ କେନ୍ଦୁବାହାରା ପଞ୍ଚାୟତ ଭଇଁସାଦାରା ଗ୍ରାମର ତୋଷ ହରିଜନ ଓ ତାଙ୍କ ଜ୍ୱାଇଁ ଛତିଶଗଡ଼ ରାଜ୍ୟର ମଇକୁ ତାଣ୍ଡି ଭାସିଯାଇଥିଲେ। ତେବେ ମଙ୍ଗଳବାର ସକାଳେ 7 ସମୟରେ ତୋଷ ଏକ ଗଛମୂଳ ଅଚତ ଅବସ୍ଥାରେ ପଡ଼ିଥିବା ପୋଲିସ ଦେଖିବାକୁ ପାଇ ତାଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଆଇଆଇସି ଶ୍ରୀ ବିବେକାନନ୍ଦ ମହନ୍ତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଶ୍ରୀ ତାଣ୍ଡିଙ୍କ ଭାଇ ସହଯୋଗ ପାଇଁ ନୂଆପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାଇକୁ ଆଉ ହମନ ଯାଇନ ବୀରବଲ ଅତୋଷ କୁମାର ତିନୁ କହି ଯାଇନ ସିରତୋଲ ସିରତୋଲ ଲେ ସେହାର ଲାଠି ସେହାର ଲାଠି ଲେ ଆପା ସାଥ ରେହେନ ଜଷ୍ଟ ପାନି ମେ ଘୁସାଇସ ଗାଡ଼ିଲା ବ୍ରେକ ମାରିସ ନା ବ୍ରେକ ମାରତେ ଦାହ ପଲଟା ଦିସ। ବାଗବାହର ବ୍ଲାକ ମେ କୋମାଖାନ ଥାନା ସେ 5 କିଲୋମିଟର ଦୂର ମେ ହେ ମେରା ଭାଇ ମାଇକୁ ଲାଲ ତାଣ୍ଡେ ଇନ ଲୋକ ଭୈଁସା ଦରା ସେ ୟହାଁ ସିହାର ଲାଠି ଘୁମନେ କେ ଲିଏ ଆଏ ଥେ ଫିର ଉସକେ ବାଦ ମେ ୱହାଁ ଖାନା ପିନା ଖାଏ ରାତ ମେ ୱହାଁ ସେ ବାଇକ ସେ ନିକଲ ଗଏ। और वैसे पूरा परफेक्ट जानकारी नहीं, लेकिन जितना पता चला उसके हिसाब से मेरा भाई जो बाइक चला रहा था और नाले पार करने की कोशिश किया वो, तो साथ में उसके 1.5 साल भी था, तो दोनों ये पहरदिन रात्रि जो हमारा जोंक नदी सारावंग नदी क्रॉस करता समय ब्रिज पर पानी भासी जाइए, तो खबर पाइला आम खोजाखोजी करूँ प्राइवेट नहीं ସେଥିରୁ ଜଣକୁ ଉଦ୍ଧାର କରାଯାଇଛି ତୋଷରାମ ହରିଜନ ଭଇଁସାଦରାର। ସମ୍ବଲପୁର ଜିଲ୍ଲା ନାକୋଟି ଦେଉଳ ବ୍ଲକ ଅନ୍ତର୍ଗତ ଗିରିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କୁ ଗତ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ଦାବିରେ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ବୀମାଭୁକ୍ତ ଚାଷୀ ଗୁରୁବାର ସକାଳୁ ରେଡ଼ାକଲ ଭୀମ ଭୋଇ କଲେଜ ଛକଠାରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସକାଳ 5:30 to 8:30 ପର୍ଯ୍ୟନ୍ତ ହୋଇଥିବା ଏହି ରାସ୍ତାରୋକ ଆନ୍ଦୋଳନ ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ଲକରେ ହରଗିରିଶଚନ୍ଦ୍ରପୁର ପଞ୍ଚାୟତ ଗତବର୍ଷ ଧାନ ଚାଷରେ ମରୁଡ଼ିର ସମ୍ମୁଖୀନ ହୋଇ ଚାଷୀମାନେ କ୍ଷତି ହୋଇଥିଲେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରଶାସନଠାରେ ଅଭିଯୋଗ କରିଥିଲେ, ତେବେ ପ୍ରଶାସନ ଏ ବିଷୟରେ ପଦକ୍ଷେପ ନ ନେବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗିରିଶଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର କୃଷକ ସଂଗଠନ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା। ଦିନ ଥିଲା ପରିବାର ଭରଣ ପୋଷଣ ପାଇଁ ଦୈନନ୍ଦିନ ସଂଘର୍ଷ କରିବାକୁ ପଡ଼ୁଥିଲା, ଆର୍ଥିକ ଅନାଟନ ଭିତରେ ଦୁଇ ଓଳି ଖାଇବାକୁ ବି ମିଳୁନଥିଲା, ଏମିତିକି ପିଲାଙ୍କ ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହେଉଥିଲେ ଏମାନେ। କିନ୍ତୁ ନିପଟ ଗାଁରେ ବସବାସ କରୁଥିବା ମହିଳା ବାହାରିଲେ ପଦାକୁ, ଆଉ 15 ଜଣ ମହିଳା ସଭ୍ୟ ପିଛା 20 ଟଙ୍କାରେ ଆରମ୍ଭ କରିଥିଲେ ଜୟଦୁର୍ଗା ମହିଳା ସମିତି। ମାତ୍ର 300 ଟଙ୍କାରେ ଆରମ୍ଭ ହୋଇଥିବା ଗୋଷ୍ଠୀ ଏବେ 7 ଲକ୍ଷ ଟଙ୍କାରେ ଗଚ୍ଛିତ ରଖି ଅନ୍ୟମାନଙ୍କ ପାଖରେ ପାଲଟିଛନ୍ତି ଉଦାହରଣ। ଏବେ ଜୟଦୁର୍ଗା ମହିଳା ସମିତି ଆଉ 15 ଜଣରେ ସୀମିତ ରହିନାହିଁ, କ୍ଲଷ୍ଟର ମାଧ୍ୟମରେ ଶତାଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି। ଏହି ସଫଳ କାହାଣୀ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତ ବଳପୁର ଗ୍ରାମରେ ଥିବା ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର। ଦେଖିବା ଏହି ବିଶେଷ ରିପୋର୍ଟ। ସ୍ୱାବଲମ୍ବୀର ବାଟ ଦେଖାଇଲା ମିଶନ ଶକ୍ତି। ସରକାର ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଏହି ଯୋଜନା ମାଧ୍ୟମରେ ଆଜି ଉପକୃତ ହୋଇପାରିଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର 15 ଜଣଙ୍କୁ ନେଇ 2000 ମସିହାରେ 300 ଟଙ୍କାରେ ଆରମ୍ଭ ହୋଇଥିଲା ଜୟଦୁର୍ଗା ମହିଳା ସମିତି। ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ ଥିଲେ ନିରକ୍ଷର। ପ୍ରଥମେ ଏହି ମହିଳାମାନଙ୍କୁ ମଧ୍ୟ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା, ଏପରିକି ତାତ୍ସଲ୍ୟ ମଧ୍ୟ କରାଯାଉଥିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଥିବା ଯୋଗୁଁ ମହିଳା ଗୋଷ୍ଠୀରୁ ହିଁ ଆରମ୍ଭ ହୋଇଥିଲା ପରିବର୍ତ୍ତନର କାର୍ଯ୍ୟ।
ତାପରେ ଆଗକୁ ବାଟ ବଢ଼ିବାରେ ସାହାଯ୍ୟ କଲେ ସରକାର। ସରକାରଙ୍କ ଦ୍ୱାରା ଏହି ଗ୍ରୁପକୁ ମାଇକ୍ରୋ ଫାଇନାନ୍ସ ଓ ଟ୍ରେଜରୀ ସ୍କିମ୍ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା ସର୍ବମୋଟ 25,000 ଟଙ୍କା। ଗ୍ରାମ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଯୋଜନାରେ 2,50,000 ଟଙ୍କା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହ ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଟଙ୍କାରେ ମହିଳାମାନେ କତାରେ ବିଭିନ୍ନ କତା ତିଆରି ଜିନିଷ ସହିତ ଧୂପକାଠି ମଧ୍ୟ ପ୍ରସ୍ତୁତ କରୁଛନ୍ତି। 15 ଜଣରୁ ଆରମ୍ଭ କରାଯାଇଥିବା ଏହି ମହିଳା ସମିତି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତ୍ର କରି କ୍ଲଷ୍ଟର ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ମୁଁ ପ୍ରଥମେ ଆଙ୍କ ଜୟଦୁର୍ଗା SSCର ସେକ୍ରେଟାରୀ ଭାବେ ରହିକରି SSCରେ କାମ କରୁଥିଲୁ। 20 ଟଙ୍କା ଲେଖାଏଁ ମାସିକ ସଞ୍ଚୟ କରି କତା କାମଟିଏ ଗାଁରେ ଆରମ୍ଭ କରିଥିଲୁ। ଏଇ ଗାଁରେ କତା କାମରେ ଆମର 15 ଜଣ ସଭ୍ୟା ଥିଲେ। ସେମାନେ ରୋଜଗାରକ୍ଷମ ହୋଇକି ଯେତେବେଳେ ଆସ୍ତେ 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 ଡେଭଲପ୍ ହେଲା ଆମ SSCର, ମୁଁ ଚାହିଁଲି ଯେ ଗୋଟିଏ NGO ଗଠନ କଲି। ସେ NGO ଜୟଦୁର୍ଗା ମହିଳା ସମିତିର ସେକ୍ରେଟାରୀ ରହି ଏ ପଞ୍ଚାୟତରେ 60ଟା ଖଣ୍ଡେ ଆମ ବଳପୁର ପଞ୍ଚାୟତରେ SSC ତିଆରି କରୁଛି। ତା ସହିତ 300 ପାଖାପାଖି SSC ଆମ ସତ୍ୟବାଦୀ ବ୍ଲକରେ ସବୁ ବିଭିନ୍ନ ପଞ୍ଚାୟତରେ ଗଠନ କରୁଛି। ସବୁ ପଞ୍ଚାୟତର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଁ ଯେହେତୁ ଟିକେ ଅସୁବିଧାରେ ଚଳୁଥିଲି, ନିଜେ ସୁବିଧା ପାଇଲି, ତେଣୁ ସମସ୍ତଙ୍କୁ ଏଇ ବାଟ ଦେଖାଇବା ପାଇଁ ମୋତେ ଭଗବାନଙ୍କ ଆଶୀର୍ବାଦ ଥିଲା କି ମୋ ମନର ଶକ୍ତି ଇଚ୍ଛା ଶକ୍ତି ବଢ଼ିଲା, ତେଣୁ ମୁଁ ସେମାନଙ୍କୁ ବି ହାତ ବଢ଼େଇଛି କାମ ମାନେ ସହଯୋଗ କରିବା ପାଇଁ। କରିବା 3-4 ବର୍ଷ ହେଲାଣି। ପାଞ୍ଚ ବୋଝ କାମ କରୁଛୁ ଆଉ ଏଇ ମ୍ୟାଟ୍ କାମ ତ ସବୁ ଆମେ କରୁଛୁ। ହଁ, ଦିନକୁ 20-25ଟା ଆମେ କରୁଛୁ ଆଉ ଏମିତି ଘର ବସିଲାନିରୁ କାମଟା କରୁଛୁ ଆଉ କ'ଣ, ଆସିକିରି ସବୁ ଘର କାମ ଛିଣ୍ଡେଇକିରି ଆଉ ଦିନକୁ 200 ଟଙ୍କା ଇନକମ୍ କଲା ଭଳିଆ କାମ କରୁଛୁ ଆମେ ଆଉ। ଏହି କାର୍ଯ୍ୟକାରୀ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସରକାରଙ୍କ ପକ୍ଷରୁ ମାଗଣାରେ ଧୂପକାଠି ମେସିନ୍ ଓ ଘର ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ସଭ୍ୟ କାର୍ଯ୍ୟ କରି ମାସିକ 3,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇପାରୁଥିବା ବେଳେ ଏଠାରେ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ର ହୋଇ କ୍ଲଷ୍ଟର କରି କାର୍ଯ୍ୟ କରୁଛନ୍ତି ବୋଲି ଜୟଦୁର୍ଗା ମହିଳା ସମିତି ସଭାନେତ୍ରୀ କହିଥିବା ବେଳେ ଏହି ଜୟଦୁର୍ଗା ମହିଳା ସମିତି ଆମ ଅଞ୍ଚଳରେ ଭଲ କାମ କରି ନିଜକୁ ଆଦର୍ଶ ମହିଳା ସମିତି ଭାବରେ ଗଢ଼ି ତୋଳିବା ସହିତ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଉଛି ବୋଲି ସତ୍ୟବାଦୀ CDPO କହିଛନ୍ତି। ଦିନକୁ 20 କିଲେ ଅଧିକା କାମ କରିପାରୁଛୁ ଆଉ ମାସକୁ 3,000 ବାଦ କାମ ହେଉଛି ଆଉ। କିଲୋ 5 ଟଙ୍କା, ଯିଏ ଯେତେ କିଲୋ କରିପାରିଲା ସେତେ ପଇସା ଆଉ। ଏଠି ଫାଇବର କାମ ମାନେ ପେଶା ହେଉଛି, ପେଶୁଛନ୍ତି ଲୋକ, ସେ ମାସକୁ ଯାହା ହେଲେ 2,000-3,000 ନେଉଛନ୍ତି ଆଉ ପିଲା ରସି କାମ କରୁଛନ୍ତି, ସେ ବି ମାସକୁ 4,000-5,000 ନେଉଛନ୍ତି। ସେ ପିଲା ବି କାମ କରୁଛି, ସେ ସପ୍ତାହକେ ଥରେ ନେଉଛି, ତାପରେ ଆମେ କାମ କରୁଛୁ ମାସକୁ 4,000 ନେଉଛୁ। ଏମିତି ସେ ପିଲା କାମ କରୁଛନ୍ତି ଗୋଟେ 5 ଟଙ୍କା ନେଲୁ, ସେମାନେ ବି 4,000 ନେଉଛନ୍ତି, ତ ସେଥିଲାଗି ତାଙ୍କ ଘର ସୁରକ୍ଷିତରେ ଚଳିଯାଉଛି। ସରକାରଙ୍କ ଯୋଜନା ହିସାବରେ ଥରେ 5,000-10,000 ଟଙ୍କା ପାଇଥିଲୁ, ତାପରେ ଲୋନ୍ ବି ଆଣୁଛୁ, ଆଣିକି ଲୋନ୍ଟା ସୁଝୁଛୁ, ପ୍ରତିବର୍ଷ ଲୋନ୍ ଆଣିକି ମେସିନ୍ ଦୁଇଟା କିଣିଛୁ। ବର୍ଷା ଦିନ ହେଉଛି ବାରିପଟା ଆଉ କାମ କରିହେଉନି, ସେଥିଯାକ ସେଠି ଆସି ଆମେ କାମ କରୁଛୁ। କାମ କରିକି ଦିନକି ବି 80-70-50 ଏମିତି ରୋଜଗାର କରୁଛୁ, ଯେଉଁଦିନ ଟିକେ ଶୀଘ୍ର ଆସୁଛୁ ସେଦିନ ଟିକେ ଅଧିକ ପଇସା ହେଉଛି। ତାପରେ ଏମିତି ହେଲା ବି ଆମ ପିଲାମାନଙ୍କୁ ଆମେ ପାଠ ସେଠି ଟିକେ ପଢ଼େଇ ପାରିଲୁ, ଜଣେ ରୋଜଗାର ତ କିଛି କରିପାରିବନି। ତେବେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଏହି ଯୋଜନା ଅନେକଙ୍କ ମୁହଁରେ ହସ ଫୁଟାଇଥିବା ବେଳେ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାଇତ ରାୟଙ୍କ ରିପୋର୍ଟ, ରିଲାଏନ୍ସ ଓଡ଼ିଶା। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ କରବର ଗାଁ ଛକଠାରେ ବ୍ୟାପକ ମଦ ବିକ୍ରି ଗାଁରେ ହେବା ନେଇ ତାର ପ୍ରତିବାଦରେ ଆଜି କଟକ ଆଉ ବାଙ୍କୀ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଲୋକେ ଅବରୋଧ କରିଛନ୍ତି, ଯାହାକୁ ନେଇ ଏବେ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଅପରପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ମୁତୟନ ହୋଇଛନ୍ତି। ତେବେ ସୂଚନା ଥାଉ କି ଏହି ଚୋରା ମଦ ବିକ୍ରି ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାର ପ୍ରତିବାଦରେ ଆଜି ରାସ୍ତାରୋକ କରାଯାଇଛି। କଟକ ଜିଲ୍ଲା ସାଲେପୁର ସ୍କୁଲ ଖେଳ ପଡ଼ିଆଠାରେ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତକୁ ନେଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 403 ଗୋଟି ପ୍ରକଳ୍ପ ପାଇଁ 8,76,00,000 ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, କଟକ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରେଖା ନାୟକ, ବ୍ଲକ ଅଧ୍ୟକ୍ଷା ମମତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
କଟକ ନୂଆବଜାର ଚାଉଳିଆ ଗଞ୍ଜା ଥାନା ଅଞ୍ଚଳରେ ପୋଲିସର ଆକ୍ରମଣରେ ଆଇନଜୀବୀ ଲହୁଲୁହାଣ ହୋଇଥିଲେ। ଜିଲ୍ଲା ପ୍ରଶାସନ ଏହି ଘଟଣାରେ ପୋଲିସ ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଓଡ଼ିଶା ବାର୍ କାଉନସିଲ୍ ପକ୍ଷରୁ ସସ୍ପେଣ୍ଡ ସହିତ ଗିରଫ ଦାବି କରିଆସୁଥିଲା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ଏହାକୁ ସମର୍ଥନ ଜଣାଇ ସାଲେପୁର ବାର୍ ଆସୋସିଏସନ୍ ସାଲେପୁର କୁଅପାଲ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଓଡ଼ିଶା ବାର୍ ଆସୋସିଏସନ୍ ଯାହା ପଦକ୍ଷେପ ନେବ ତାହା ଅନୁସାରେ ସାଲେପୁର ବାର୍ ଆସୋସିଏସନ୍ ଆଗାମୀ ଦିନରେ ସାଲେପୁର ବାର୍ ଆସୋସିଏସନ୍ ପାରାଦୀପରେ କିଛିଦିନ ହେବ ଲାଗି ରହିଥିବା ଓଏସ୍ଏଲ୍ ବିବାଦକୁ ଲୋକଲୋଚନକୁ ଆଣିଛନ୍ତି ଓଏସ୍ଏଲ୍ର ଭାଇସ୍ ପ୍ରେସିଡେଣ୍ଟ ତଥା ମାନବ ସମ୍ବଳ ଶିଳ୍ପ ସମ୍ପର୍କ ଅଧିକାରୀ ପ୍ରଫୁଲ୍ଲ କୁମାର ପଣ୍ଡା। ପାରାଦୀପରେ ଥିବା ହୋଟେଲ୍ ମୟର୍ମରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନିର୍ଦ୍ଦିଷ୍ଟ ସଂଗଠନ ଓ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଚକ୍ରାନ୍ତ କରି ଓଏସ୍ଏଲ୍କୁ ବଦନାମ କରିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଓଏସ୍ଏଲ୍ ଏକ ବୃହତ ପରିବାର। ସାରା ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ଅନ୍ୟ 10,000 ଉର୍ଦ୍ଧ୍ୱ କର୍ମଚାରୀ ଗୋଟିଏ ପରିବାର ସଦସ୍ୟ ଭଳି ଦୀର୍ଘ 40 ବର୍ଷ ହେବ ଗୋଟିଏ ଟିମ୍ ଭାବେ କାମ କରି ଆସୁଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ ସମୟ ଯାଇଛି ଗୋଟେ ବ୍ରେକ୍ ର। ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।